ନା ଇବ୍ରାହିମ ମୋର ଘର ହଉଛି ଦୀକ୍ଷିତପଡ଼ା କୁଞ୍ଜୁରୀ ପଞ୍ଚାୟତ ମୋର ଗ୍ରାମର। ଚଳିତ ନିର୍ବାଚନ ବର୍ତ୍ତମାନ କେମିତି ମାହୋଲ ସୃଷ୍ଟି କରିଛି ଆପଣ ଅଞ୍ଚଳରେ? ଆମ ଏରିଆରେ ତ ମାହୁଲି ସୃଷ୍ଟି କରିଛି ଲେଖୁଣି ଆମର ରାଜଧାନୀ ପାଖ ଫିର ବି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏଠି କିଛି ଉନ୍ନତି ହେଉନି କାମ କିଛି ହଉନି ବିକାଶ କିଛି ନାହିଁ। ବିକାଶ କିଛି ନାହିଁ ପିଇବାକୁ ପାଣି ନାହିଁ ଭଲ ରୋଡ ନାହିଁ ଖାଲି ଉପରେ ଉପରେ ପିଚୁ ପକେଇକି ଏମିତି ଲୋକ ଆସୁଛନ୍ତି ନେତା ପକେଇ ଦେଇକି ପଳଉଛନ୍ତି କିଛି କାମ ହଉନି ଖାଲି ରାଜନୀତି ତୁଚ୍ଛା ରାଜନୀତି ହଉଛି। ଏପାଳ ଆମେ ବି ଚାହୁଁଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରାର୍ଥୀ ବି ଛିଡା ହେଇସିନି ଆମେ ସିଲେକ୍ଟ କରିବୁ ଆଉ। ବର୍ତ୍ତମାନ କାହାକୁ ନିର୍ବାଚନରେ ବାଛିବେ ବୋଲି ଆପଣ ଚିନ୍ତା କରୁଛନ୍ତି? ଆମେ ଏପାଳ ଚେଷ୍ଟା କରୁଛୁ ସ୍ଵାଧୀନ ପ୍ରାର୍ଥୀ ଜଣେ ଚାହୁଁଛୁ ଖୋର୍ଦ୍ଧାର ଦଳୀୟ ପ୍ରାର୍ଥୀ ଦୀର୍ଘ 15 ବର୍ଷ ହେଲା ବି କିଛି କରୁନାହାନ୍ତି ଆମେ ଜାଣିବାକୁ ହେଲେ 15 ବର୍ଷ ହେଲା କିଛି କରୁନାହାନ୍ତି। ଆମେ ଚାହୁଁଛୁ ଏପାଳ ଖୋର୍ଦ୍ଧାରେ ଆମର ସ୍ଵାଧୀନ ପାର୍ଟି ଜଣେ କିଏ ଆସନ୍ତୁ। ବର୍ତ୍ତମାନ ନିର୍ବାଚନ ପାଇଁ କେତେ ଉତ୍ସାହିତ ଆପଣ ଅଛନ୍ତି ଯେ ଭୋଟ ଭଲ ହବ କି ନାହିଁ ଅଛି? ନାଇଁ ଭୋଟ ତ ଭଲ ହବ ନିର୍ବାଚନ ପାଇଁ ଆମେ ବହୁତ ଖୁସି ଅଛୁ। ଇଲେକ୍ସନ ଯେ କି ଦେଶର ଗୋଟେ ନାଗରିକ ଭୋଟ ଦେଲେ ନାଗରିକ ହବ ତମେ ଆଜ୍ଞା। ଲେକିନ ଭୋଟ ପାଇଁ ଆମେ ବହୁତ ଖୁସି ଅଛୁ ସେଥିପାଇଁ ଆମେ ସରକାର ଚାହୁଁଛୁ ଚେଞ୍ଜ କରିବାକୁ ଏବେଳ ଆମର ପରିବର୍ତ୍ତନ ଚାହୁଁଛୁ ଆମେ ସରକାର ଦୀର୍ଘ 25 ବର୍ଷ ହେଲା କି 20 ବର୍ଷ ହେଲା ସରକାର ଅଛି କିଛି କାମକୁ ନୁହଁ